ଦିଅ ମାଳତୀ ଟିକେ ଚା କରି ଆଣନ୍ତନି ଆଣିକି ଦଉଛି କେତେ ସମୟ ହେଲାଣି କୁଆଡ଼େ ଗଲ ମାଳତୀ କଥାରେ ତ ଏତେ ମିଠା ଅଛି ଆଉ ଚାହାରେ ଚିନି କ'ଣ ବା ଦରକାର ହଁ ତମକୁ ତ କହିଥିଲି ଘରେ କିଛି ବୋଲି କିଛି ନାହିଁ ଆଉ ଅଳ୍ପ ଟିକେ ଚିନି ଥିଲା ପକେଇଛି ମିଠା ହେଇନଥିବ ଆଉ ହଉ ଠିକ୍ ଅଛି ମାଳତୀ ଏବେ ତାହେଲେ କାମକୁ ବାହାରିବା ହେଇଟି ଶୁଣୁଛ ଘରେ କିଛି ବୋଲି କିଛି ନାହିଁ ଯାହା କହିଥିଲି ମନେ ଅଛି କି ନେଇକି ଆସିବ ହଁ ହଁ ନେଇକି ଆସିବି ଜଲ୍ଦି ଆସିବ କରିବି ଘରେ କିଛି ବୋଲି କିଛି ନାହିଁ ପିଲାଟା ମୋର ମାଗୁଛି ଖାଇବାକୁ ତାକୁ ଭାରି ଭୋକ କ'ଣ କରିବି ହଉ ଯାଏ ଦେଖେ କାହା ଘରେ କ'ଣ ଥିବ ଟିକେ ମାଗିକି ଆଣି ନହେଲେ ଲିଜା ଏ ଲିଜା ଏ ଘର ଅଛି କି ନାହିଁ ଲିଜା ହଁ କ'ଣ ଖିଲାଉ ଆଲୋ କ'ଣ ହେଲା ଏତେ ପାଟି କରୁଛୁ ଆଲୋ ନାନୀ କ'ଣ ହେଇଛି ଆଲୋ କ'ଣ କରିବି ଘରେ ତ କିଛି ବୋଲି କିଛି ନାହିଁ ଚିନି ଟିକେ ଥିଲେ ଦେଇଥା ଛୁଆଟାରେ ମୋର ଟିକେ ଖାଇକି ସ୍କୁଲ ଯିବ ଟିକେ କ୍ଷୀରି କରିବି ନଥିଲେ ମୁଁ କ'ଣ କରିବି ହଉ ରହ ମୁଁ ଆଣିକି ଦଉଛି ହଉ ଦେଖା ଏବେ ତ ମନ ଖୁସି ତ କ'ଣ କରିବି କ'ଣ ଯାଉଛି ସକାଳେ କେତେ କାମ ଅଛି ମୋର ସଇଲା ହଁ ଆଜ୍ଞା ଯାଉଛି ପଇସା ନେଲୁ ଠିକ କର୍ମ ଲଗେଇବୁ ଆଉ ପୁଣି ଆସନ୍ତା କାଲି ସକାଳେ ଆସି ଡ୍ୟୁଟିରେ ଜଏନ୍ କରିବୁ ବାପା ବାପା ମତେ ମାଇଲେ ମତେ ଗୋଟେ ସାଇକେଲଟେ ଦିଅ ସାଇକେଲ ଭାରି ସାଇକେଲ ଚଲେଇଲା ବାଲା ଚାଲ ନୂଆ ସାଇକେଲ କିଣା ହେଇଛି ତ ଚଲେଇ ଦେବି
ଆଜ୍ଞା ନମସ୍କାର। ଆଜ୍ଞା ପୁଅ ପାଖକୁ ଟିକେ ପଇସା ପଠେଇଦେବେ। ଆରେ ଦିଲୀପ, ଆରେ ତମ ପା ତାମିଲନାଡୁ ଯାଇଥିଲ ସବୁ କଣ ହେଲା? ଆଉ ଗଦା ସବୁ ଭଲ ତ? ଆରେ ପୁଅକୁ ପାଠ ସାଠ ପଢାଉଛୁ ତ? ଆରେ ଆମ ଗାଁର ଦାସ ବାବୁ ପୁଅ ଭୁବନେଶ୍ୱରରେ ପାଠ ପଢୁଛି, ତା ବାପଠୁ ଖାତା କଲମ ପେନ୍ କହିକିରି ପଇସା ନେଇକି ସାଙ୍ଗସାଥିରେ ବସି ମଦ ପିଉଛି, ଗଞ୍ଜେଇ ଖାଉଛି, ଜାଣିଛୁ ତୁ? ଆଉ ତୋ ପୁଅ ସେମିତି କରୁନି ତ ଯାଇକି? ନା ନା ମାମୁଁ, ମୋ ପୁଅ ସେମିତି ନୁହେଁ। ମୋ ପୁଅକୁ ମୁଁ ଉଚିତ ଶିକ୍ଷା ଦେଇଛି, ମୋ ପୁଅ କଦାପି ସେମିତି ହେଇପାରିବ ନାହିଁ। ଆଉ ମୁଁ ମୋ ପୁଅକୁ ଠିକ୍ ଭାବେ ଜାଣିଛି। ଯା ଯା ରେ ପୁଅ, ମା ଶାଗ ଭାଜିକି ରଖିଛି, ବେଲେ ପଖାଳ ଭାତ ଖାଇକି ଆସିବୁ। ଅୟୋ ମାଳତୀ, ମାଳତୀ କୁଆଡ଼େ ଗଲ? ଗାଡ଼ି ଟାଇମ ହେଇଗଲାଣି। ଆରେ ଏଇ ଘରଟା ନା କ'ଣ, ପୁଅ ରହୁଛି ଆଉ। ଆରେ ଦେଖୁନୁ କିଏ କଲିଂ ବେଲ୍ ମାରୁଛି? ବାପା, ହଠାତ୍। ଆରେ ପୁଅ, ମତେ ଭିତରକୁ ଡାକିବୁ ନା ଏଠି ବାହାରେ ଠିଆ କରିଥିବୁ? ବାପା ଆସ। ବାପା ହଠାତ୍ ତମେ ଏଇ ତ ମା ପଠେଇଛି, ଦେଇ ପଠେଇଛି, ଆଉ ତା ଦ୍ୱାରା ଅରୁଆ ଚାଉଳ ଦେଇ ପଠେଇଛି, ମାସ ଯାକ ତ କେମିତି ଚଳେ? ଖରା ଛୁଟିରେ ଘରକୁ ଯିବୁ? ହଁ ବାପା ଯିବି, ମୁଁ ଥରେ ଆସୁଛି। ହଁ ଆଜିକାଲି ପିଜ୍ଜା ବର୍ଗର ଯୁଗରେ ପିଠା ଖାଇବି, ମାଇ ଫୁଡ୍। ମାମୁଁ, ଇଏ ଆମ ଗଦା ନା କ'ଣ? ମଣିଷ ଆଉ ମାନୁନି।
अरे से हम गोदा तो हां हां ऐसा डकल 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 दबो ए गोदा अरे बहुत आज खुशी कोन भाई मो आज बहुत खुशी बुआ को पाठ पढिया को पठे छी भुवनेश्वर मो को बहुत पाठ पढछी हां बहुत इंग्लिश कहू छी अच्छा ओते बहुत इंग्लिश कहिला जानलु बाबू तो बुआ कोन कहला ठीक कहलु कोन इंग्लिश रे कहला ने तो मामू मो पुओ मते कहिला इज माय सर्वेंट चाहेले मामू ता पुओ कहू छी ता उपा गुटे चाक मनीष करिया भुवनेश्वर पठे पाठ पढ़ा पांच लोक मनीष टे मनीष ही गढ़ापी से पु आम स्वप्न को सब धूलिसात करदे मालती कह आ गोटे कथा जान ली मालती मत से समस्ती आगे चाकर बोली कहला कौन करी मो संसार उच्च नहीं गला
ହେଲାଣି। ବାପା କିଏ ତୋ ବାପା? ଏଠି କାହିଁକି ଆସିଛୁ? କଣ ପାଇଁ ଆଇଛୁ? ହଁ ଏଠି କିଏ ତୋ ବାପା? ଏଠି ତୋ ବାପା ବାପା କିଏ ନାହାନ୍ତି? ପଳା ଆସୁ। ଖବରଦାର ଛୁଉନି, ସେ ତ ବାପା ନୁହନ୍ତି। କଣ ଦେଇଥିଲ? ଦେଇଥିଲି ସାଇକେଲ ଖଣ୍ଡେ ଦେଇଥିଲ। ସାଇକେଲ ମାଇ ଫୁଟ। ଇଂଲିଶ ଦେଖାଉଛୁ? ଇଂଲିଶ ଜାଡ ପୋଳାମ ସାମ୍ନାରୁ ଇଂଲିଶ ଦେଖାଉଛି? ହଁ କାହା ପୁଅସରେ ପରମଣ ଶୋଇଲୁ? କାହା ପୁଅସରେ ପାଠ ପଢ଼ୁଛୁ? ଇଂଲିଶ ଦେଖୁଛୁ ଆସିକି ମାଆକୁ? ବାପା ମରିକି ଶୋଇଛି ପୋଳାମ ସାମ୍ନାରୁ। ଏଟା କିଛି ବୁଦ୍ଧି କରି ମାଗିନି, ଯଦି ମାଗୁଛି ତାକୁ ଗୋଟେ ସାଇକେଲ ଆଣି ଦିଅନ୍ତୁନି। ଆରେ ମାଳତୀ, ତମେ ତ ମୋ ଅବସ୍ଥା କଥା ଜାଣିଛ। ସେଇଟା ପଇସା ମୁଁ ସେ ଜଳଖିଆ ଦୋକାନରେ ରହି କାମ କରୁଛି, ସେଥିରେ ପରିବାର ଚଳେଇଛି, ସେଇଥିରେ ତମେ ପୁଣି କହୁଛ ସାଇକେଲ। ମୋ ଅବସ୍ଥା ତ ତମେ ନିଶ୍ଚୟ ଜାଣିଛ। ଆଉ ତମେ ଯଦି କହୁଛ ଆମ ବାବୁଙ୍କ ପୁଅର ଗୋଟେ ସାଇକେଲ ଅଛି, କାଲି ମୁଁ ଦିନମାନ ତାଙ୍କ ଦୋକାନରେ କାମ କରି ସେ ସାଇକେଲକୁ ଆଣିବି। ମୁଁ ବାବୁଙ୍କୁ କହିଥିଲି, ତମେ କହିବା ଆଗରୁ ମୁଁ ବାବୁଙ୍କୁ କହିଥିଲି। ଏଥିରେ ଖୁସି ତ? ମୁଁ କାଲି ନିଶ୍ଚୟ ସାଇକେଲ ଆଣିବି ହେଲା। ମାମର ଭୁଲ ହେଇଯାଇଛି, ଆଉ ତୋ ପୁଅକୁ କେବେ କ୍ଷମା କରିବୁନି। ଯାହା ଥିଲା ସବୁ ସରିଗଲାରେ ପୁଅ, ଆଉ ତୋ ବାପା ନାହାନ୍ତି ଏ ଦୁନିଆରେ, କ'ଣ ପାଇଁ ଆସିଛୁ?